ଯଦି ମନରେ କିଛି କରିବାର ପ୍ରବଳ ଇଚ୍ଛା ଥାଏ ତାହେଲେ ତାହା ନିଶ୍ଚୟ ପୂରଣ ହୁଏ, କିନ୍ତୁ ସେଥିପାଇଁ କରିବାକୁ ପଡ଼ିଥାଏ ଅକ୍ଲାନ୍ତ ପରିଶ୍ରମ। ଆଇଏଏସ୍ ପରୀକ୍ଷାର ଯାତ୍ରା କେତେ କଷ୍ଟ ସେଇଟା କାହାକୁ ବା ଅଜଣା। ଏହି ପରୀକ୍ଷାର ପ୍ରସ୍ତୁତି ପାଇଁ ପିଲାମାନେ କୋଚିଂ ଯାଇଥାନ୍ତି, କିନ୍ତୁ ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ ବିନା କୋଚିଂରେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି। ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ହରିୟାଣାର ତେଜସ୍ୱୀ ରାଣା, ଯିଏକି ବିନା କୋଚିଂରେ ଆଇଏଏସ୍ ପରୀକ୍ଷା କ୍ରାକ୍ କରିଛନ୍ତି। ଇଣ୍ଟରନେଟ୍ରୁ ପାଠ ପଢ଼ିବା ସହିତ ସ୍କୁଲ ବହି ପଢ଼ି ଆଇଏଏସ୍ ଅଧିକାରୀ ହୋଇପାରିଛନ୍ତି। ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ ପରୀକ୍ଷା ପାଇଁ ଯଦି ପ୍ରସ୍ତୁତି ଠିକ୍ ଭାବରେ କରାଯାଏ ତେବେ ସ୍ୱଳ୍ପ ସମୟ ମଧ୍ୟରେ ସଫଳତା ହାସଲ କରାଯାଇପାରେ ବୋଲି ସେ ପ୍ରମାଣ କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ତେଜସ୍ୱୀ କିପରି ଭାବରେ ୟୁପିଏସ୍ସି ପ୍ରସ୍ତୁତି କରିଥିଲେ। ତେଜସ୍ୱୀ ୟୁପିଏସ୍ସିର ବେସିକ୍ ସିଲାବସ୍ କଭର କରିବା ପାଇଁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏନ୍ସିଇଆର୍ଟି ବହି ପଢ଼ିଥିଲେ। ଏହିସବୁ ବହିକୁ ଭଲ ଭାବରେ ପଢ଼ି ନିଜର ଫଣ୍ଡାମେଣ୍ଟାଲକୁ ଷ୍ଟ୍ରଙ୍ଗ୍ କରିଥିଲେ। ଏହାପରେ ସେ ଅପ୍ସନାଲ୍ ବିଷୟ ଉପରେ ଧ୍ୟାନ ଦେଇଥିଲେ। ସେ ବହି ଓ ଇଣ୍ଟରନେଟ୍ରୁ ସର୍ଚ୍ଚ କରି ନୋଟ୍ସ ମଧ୍ୟ ପ୍ରସ୍ତୁତ କରିଥିଲେ, ଯାହା ତାଙ୍କୁ ପରବର୍ତ୍ତୀ ସମୟରେ ଅନେକ ସାହାଯ୍ୟ କରିଥିଲା। ତା ସହିତ ମକ୍ ଟେଷ୍ଟ ଦେଇ ନିଜର ପ୍ରୋଗ୍ରେସ୍କୁ ମଧ୍ୟ ଅନୁଧ୍ୟାନ କରୁଥିଲେ। ସମ୍ପୂର୍ଣ୍ଣ ପ୍ରସ୍ତୁତି କରିବା ପରେ ଯେବେ ତେଜସ୍ୱୀ ପ୍ରଥମ ଥର ପାଇଁ ୟୁପିଏସ୍ସି ପରୀକ୍ଷା ଦେଇଥିଲେ ସେ ଫେଲ୍ ହୋଇଥିଲେ। ସେ ପ୍ରଥମ ପ୍ରୟାସରେ ପ୍ରିଲିମ୍ସ ପାସ୍ କରିଥିଲେ, କିନ୍ତୁ ମେନ୍ସ ପରୀକ୍ଷାରେ ସେ ବିଫଳ ହୋଇଯାଇଥିଲେ। କିନ୍ତୁ ସେ ଆଉ ପଛକୁ ଫେରି ଚାହିଁନଥିଲେ। କେଉଁ କାରଣରୁ ପ୍ରଥମ ପ୍ରୟାସରେ ଫେଲ୍ ହୋଇଥିଲେ ତା ଉପରେ ଅଧିକ ତର୍ଜମା କରିଥିଲେ। ପୁଣି ଥରେ ନିଜକୁ ଅଧିକ ମଜବୁତ କରି ଦ୍ୱିତୀୟ ଥର ପାଇଁ ୟୁପିଏସ୍ସି ପରୀକ୍ଷା ଦେଇଥିଲେ, ଆଉ ଦ୍ୱିତୀୟ ପ୍ରୟାସରେ ସେ ସଫଳ ହୋଇଥିଲେ। ପରୀକ୍ଷାର ତିନୋଟି ରାଉଣ୍ଡକୁ ସଫଳତାର ସହ ପାସ୍ କରି ସେ 12 ନମ୍ବର ର୍ୟାଙ୍କ ହାସଲ କରିଥିଲେ। ଏହି ବିରାଟ ସଫଳତା ପାଇବା ପରେ ୟୁପିଏସ୍ସି ଆଶାୟୀମାନଙ୍କୁ ତେଜସ୍ୱୀ ଏକ ବଡ଼ ଉପଦେଶ ଦେଇଛନ୍ତି। ସେ କହିଛନ୍ତି ୟୁପିଏସ୍ସିରେ ସଫଳ ହେବା ପାଇଁ ପ୍ରୟାସ କରିବା ଏବଂ ପରୀକ୍ଷା ପ୍ରତି ଉତ୍ସର୍ଗୀକୃତ ହେବା ଉଚିତ। ସଠିକ୍ ଟ୍ରାକ୍ରେ ରହିବା ସହିତ ଉତ୍ତମ ଉତ୍ସକୁ ବ୍ୟବହାର କରିବା ଉଚିତ। ତା ସହିତ ମକ୍ ଟେଷ୍ଟ ଦେଇ ନିଜର ପ୍ରଗତିର ମୂଲ୍ୟାଙ୍କନ ମଧ୍ୟ କରିବା ଉଚିତ। ଖାଲି ସେତିକି ନୁହେଁ, ଧୈର୍ଯ୍ୟର ସହିତ ଚେଷ୍ଟା କରିବାକୁ ଆଉ ବିଫଳତାକୁ ଭୟ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ତେଜସ୍ୱୀ ରାଣା ହରିୟାଣା ରାଜ୍ୟରେ ଥିବା କୁରୁକ୍ଷେତ୍ରର ମୂଳ ବାସିନ୍ଦା। ସେ ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଥିଲେ, ସେଥିପାଇଁ ସେ ଆଇଆଇଟି କାନପୁରରେ ଯୋଗ ଦେଇଥିଲେ, ଯେଉଁଠାରେ ସେ ୟୁପିଏସ୍ସି ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ରିପୋର୍ଟ।